ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଚାଲନ୍ତୁ ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 2 ବଡ଼ ସ୍ପୁନ୍ ବେସନ, ଆଉ ସେଇ ମାପରେ ନେଇଛି 2 ଟେବୁଲ୍ ସ୍ପୁନ୍ ଅମୁଲ। ଆପଣ ଯେତିକି ସ୍ପୁନ୍ ବେସନ ନେବେ, ସେଇ ଅନୁସାରେ ଟେବୁଲ୍ ସ୍ପୁନ୍ରେ ସେତିକି ସ୍ପୁନ୍ ଅମୁଲ ଦେବେ। ତାପରେ ମୁଁ ଏଠି ଆଡ଼୍ କରିଛି ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ କଢ଼େଇରେ ମୁଁ ଅଳ୍ପ ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଏଇ ଘୋଳକୁ ଦେଇ ଜନ୍ତିଲି। ଆଉ ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ, ହାଇରେ ରଖିବେନି, ନହେଲେ ତଳେ ଲାଗିଯାଇକି ସେଟା ପୋଡ଼ିଯିବ। ତେଣୁକରି ଭଲ ଭାବରେ କଣ୍ଟିନ୍ୟୁଅସ୍ଲି ଗୋଳେଇ ଗୋଳେଇ ଜନ୍ତିବେ, ନହେଲେ ଲାଗିଯିବ ତଳେ। କଣ୍ଟିନ୍ୟୁଅସ୍ଲି ଗୋଳେଇକି ଜନ୍ତିଲା ପରେ ଜନ୍ତଣିକୁ କାଢ଼ିବା ପାଇଁ ଯେଉଁ ପାତ୍ର ନେବେ, ସେ ପାତ୍ରରେ ଆଗରୁ ତେଲ ମୁଁ ଲଗେଇକି ରଖିଦେଇଥିଲି। ସେଥିରେ ଆମର ଜନ୍ତଣିକୁ କାଢ଼ି ନେଇକରି ତାକୁ ଅଳ୍ପ ଅଳ୍ପ ଓଦା ହାତ ହେଇ ସେଟ୍ କରିନେବା ଗରମ ଅବସ୍ଥାରେ। ତାହେଲେ ସେଇଟା ଥଣ୍ଡା ହେଲା ପରେ ଭଲ ଭଲ ଭାବରେ ସେଟ୍ ହେଇଯିବ। ଆଉ ମୁଁ ତାକୁ ସେମିତି ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରି କାଟିକି, ତେଲ ଭଲ ଭାବରେ ଗରମ ହେଲା ପରେ ତାକୁ ମୁଁ ଛାଣି ନେଇଥିଲି। ଆଉ ସେଇ ତେଲରେ ମୁଁ ଆଳୁକୁ ମଧ୍ୟ ଛାଣି ନେଇଥିଲି। ମନେ ରଖନ୍ତୁ, ଆଳୁ ଆପଣ ଚାହିଁଲେ ଛାଣିକିରି ନେଇପାରିବେ କିମ୍ବା ସିଝା ଆଳୁ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ପ୍ରେସରରେ ଆଳୁକୁ ଲୁଣ ହଳଦୀ ପକାଇ ସିଝେଇକିରି ମଧ୍ୟ ନେଇପାରିବେ, କିନ୍ତୁ ଛଣା ଆଳୁର ଟେଷ୍ଟ ଟିକେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଳୁକୁ ଛାଣିକି ନେଇଯାଇଛି। ଆଉ ଯେହେତୁ ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି, ତେଣୁକରି ବିନା ପିଆଜ ରସୁଣର ମସଲା ମଧ୍ୟ ମୁଁ ପ୍ରସ୍ତୁତ କରି ରଖିଥିଲି। ସେଥିରେ 1 ଇଞ୍ଚ ଅଦା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 1 ଚାମଚ ଜିରା ଆଉ ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ଆଉ ତାକୁ ଛାଡ଼ିଦେଲେ ଅଲଗା ସେପାରେଟ୍ ମୁଁ ରଖିଥିଲି 1 ଚାମଚ ଚାରୁମଗଜ ଆଉ 6ରୁ 7ଟା କାଜୁ, ତାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଅଦା ଆଉ ଟମାଟୋର ପେଷ୍ଟକୁ ମୁଁ ଆଡ଼୍ କରିଥିଲି ପ୍ରଥମେ ତେଲରେ। ସେ ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଚାରୁମଗଜର ପେଷ୍ଟକୁ ଆଡ଼୍ କରିଦେଇଥିଲି। ଆଉ ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଉ ମୁଁ ମସଲାରେ ହିଁ ଲୁଣ ପକାଇଥିଲି। ମସଲା ଲୁଣ ପକାଇଦେଲେ କ'ଣ ହୁଏ ନା, ଆମର ମସଲା ଜଲ୍ଦି କଷି ହେଇଯାଇଥାଏ। ତ ମସଲା କଷି ହେଲା ପରେ ମୁଁ ସେଥିରେ ଆଳୁକୁ ଆଡ଼୍ କରି କଷି ଦେଇଥିଲି ଆଉ ତା ଦେହରେ ପାଣି ଦେଇ ଦେଇଥିଲି। ଆପଣ ପାଣି ଆପଣଙ୍କ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣି ଟିକେ ଅଧିକ ଆଡ଼୍ କରିବେ, କାହିଁକିନା ବେସନ ପାଣିକୁ ସୋକ୍ କରିନେଇଥାଏ। ଆଉ ଯଦି ଝୋଳ ଅଧିକ ରଖିବାକୁ ଚାହୁଁନାହାନ୍ତି, ତାହେଲେ ପାଣି ଅଳ୍ପ ଆଡ଼୍ କରିବେ। ମୋର ଝୋଳ ରଖିବାର ଥିଲା, ସେଥିପାଇଁ ମୁଁ ପାଣି ଟିକେ ଅଧିକ ଆଡ଼୍ କରିଛି। ଆଉ ଏଠି ଆଳୁ ସିଝିଗଲା ପରେ ମୁଁ ବେସନକୁ ଆଡ଼୍ କରି